Welcome to LB Classes। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପରିମିତି। ଦଶମ ଶ୍ରେଣୀର ପରିମିତି ପଢ଼ିବା। ଦେଖ, ପରିମିତିର ପ୍ରଥମେ ହେଉଛି ବୃତ୍ତ ବିଷୟରେ ଦେଇଛି। ବୁଝିପାରିଲ କି ନାହିଁ? ଦେଖ, ବୃତ୍ତର ପରିଧି, ତାପରେ ପରିଧିର ଚାପର ଦୈର୍ଘ୍ୟ, ଏଗୁଡ଼ା ସବୁ ଆମେ ପଢ଼ିବା। ତାହେଲେ ପ୍ରଥମେ ଦେଖିବା ବୃତ୍ତ କ'ଣ। ଆମେ ଦେଖିବା, ମନେକର ଇଏ ଗୋଟେ ହେଲା ବୃତ୍ତ। ବୃତ୍ତର ଇଏ ହେଲା କେନ୍ଦ୍ରବିନ୍ଦୁ, ଏହାକୁ କହିବା କେନ୍ଦ୍ରବିନ୍ଦୁ। ଆଉ କେନ୍ଦ୍ରବିନ୍ଦୁରୁ ଏଇ ଯେଉଁ ଏଇଟା ହେଲା, ଏଇଟାର ବୃତ୍ତର ପରିଧି କହିବା। ଏଟାକୁ କ'ଣ କହିବା? ବୃତ୍ତର ପରିଧି। ବୃତ୍ତର ପରିଧି କହିବା। ତାହେଲେ ଏଇଟାକୁ କ'ଣ କହିଲେ ଆମେ? ତାହେଲେ କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ। ତାହେଲେ କେନ୍ଦ୍ରବିନ୍ଦୁରୁ ପରିଧି ପ୍ରତି ଅଙ୍କିତ ରେଖାଖଣ୍ଡଟିକୁ ଆମେ କ'ଣ କହିବା? ଏଟାକୁ କହିବା ଆମେ ବ୍ୟାସାର୍ଦ୍ଧ। କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ତାପରେ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର ଦୁଇ ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡ। ମନେକର ଇଏ ଗୋଟେ ରେଖାଖଣ୍ଡ। ତାହେଲେ ଏଇଟାକୁ ଆମେ କ'ଣ କହିବା? ବୃତ୍ତର ବ୍ୟାସ କହିବା। କ'ଣ କହିବା? ବ୍ୟାସ କହିବା। ବୁଝିପାରିଲ କି ନାହିଁ? ଏଇଟା ତାହେଲେ ବ୍ୟାସ କହିବା। ତାପରେ ଦେଖ, ଏଇଠି ସେଠି କ'ଣ ଦେଇଛି? ଓ ହେଉଛି କେନ୍ଦ୍ରବିନ୍ଦୁ, ଏଇଟାକୁ କହିବା ଆମେ କେନ୍ଦ୍ରବିନ୍ଦୁ। ଆଉ ଓ ଏକ୍ସ ରଶ୍ମିଟା କ'ଣଟା? ଦେଖ, ଓ ଏକ୍ସଟା ହେଲା ଏଇଟା। ଏଇଟା ଓ ଏକ୍ସଟାକୁ କ'ଣ କହିବା ଆମେ? ବୃତ୍ତର ବ୍ୟାସାର୍ଦ୍ଧ। ଓ ୱାଇଟାକୁ ମଧ୍ୟ ବ୍ୟାସାର୍ଦ୍ଧ କହିବା। କିନ୍ତୁ ଯଦି କହିବ, କିନ୍ତୁ ମନେକର କହିବ ଯଦି ଏକ୍ସ ୱାଇ, ଏକ୍ସ ୱାଇଟାକୁ ଆମେ କ'ଣ କହିବା? ଏକ୍ସ ୱାଇଟାକୁ ଗୋଟେ କହିବା ଆମେ ବ୍ୟାସ ବୋଲି କହିବା। ବୁଝିପାରିଲ କି ନାହିଁ? ଏକ୍ସ ୱାଇଟା ଗୋଟେ କ'ଣ କହିବା ଆମେ? ବ୍ୟାସ। ଏଇଠି ଦେଖ ଦେଇଛି, କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ ବୋଲି କହିଥାଏ। ତାହେଲେ ଏଇଟାକୁ ଆମେ ବ୍ୟାସ ବୋଲି କହିବା। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ମନେ ରଖିବ, ବୃତ୍ତର ବ୍ୟାସାର୍ଦ୍ଧଟାକୁ କ'ଣ କହିବା? ବ୍ୟାସାର୍ଦ୍ଧଟାକୁ ରାଡ଼ିୟସ୍ ବୋଲି କୁହାଯାଏ। କ'ଣ? ରାଡ଼ିୟସ୍। ରାଡ଼ିୟସ୍, ଏଟାକୁ ଆମେ ଆର୍ ଅକ୍ଷର ବୋଲି ସୂଚାଇବା। ବୁଝିପାରିଲ କି ନାହିଁ? ସେହିପରି ବ୍ୟାସଟାକୁ ଆମେ କ'ଣ କହିବା? ଡାଇମିଟର। ଡାୟାମିଟର। ଡାୟାମିଟରକୁ କ'ଣ? ଡି ଦ୍ୱାରା ସୂଚାଇବା। ବୁଝିପାରିଲ କି ନାହିଁ? ତାହେଲେ ଆମେ ଅଷ୍ଟମ କ୍ଲାସ୍ରେ ଗୋଟେ କନସେପ୍ଟ ପଢ଼ିଥିଲେ। କ'ଣ ପଢ଼ିଥିଲେ? ଓ ବ୍ୟାସାର୍ଦ୍ଧଟାକୁ ଆମେ ଆର୍ କହୁଛନ୍ତି ଓ ବ୍ୟାସଟାକୁ ଡି କହୁଛନ୍ତି। ତାହେଲେ ଡି ଆଉ ଆର୍ ମଧ୍ୟରେ ଗୋଟେ ସମ୍ପର୍କ ଅଛି। କ'ଣ? ବ୍ୟାସାର୍ଦ୍ଧ ସମାନ ବ୍ୟାସ ବିଭକ୍ତକ ଦୁଇ। ତାହେଲେ ବ୍ୟାସାର୍ଦ୍ଧଟା କ'ଣ ହେବ? ବ୍ୟାସ ବିଭକ୍ତକ ଦୁଇ। ସେମିତି ଡିଟା କ'ଣ ହେବ? ବ୍ୟାସ ସମାନ ଦୁଇ ଗୁଣନ ଆର୍ ବା 2r। ତାହେଲେ ଏଇ ଜିନିଷଟା ମନେ ରଖିବ, R is equal to D by two ଆଉ D is equal to 2r। ତାମାନେ କ'ଣ? ଆମକୁ ଯଦି ଆର୍ ଦେଇଥିବ 2 ସେଣ୍ଟିମିଟର, ତାହେଲେ ଡିଟା କେତେ ହେବ? ଡିଟା କେତେ ହେବ? 2r। 2r ମାନେ ଦୁଇ ଗୁଣନ ଆର୍ ସମାନ ଦୁଇ ସମାନ ଚାରି। ମନେକର ଡିଟା, ଏଠି ଦେଖ, ମନେକର ଡିଟା ଆମକୁ ଦେଇଛି ଆଠ, ତାହେଲେ ଆର୍ଟା କେତେ ହେବ? ଆର୍ ସୂତ୍ର କ'ଣ? ଡି ସହିତ ସମ୍ପର୍କ କ'ଣ? D by two. ତାହେଲେ ଆଠ ବିଭକ୍ତକ ଦୁଇ। ଆଠ ବିଭକ୍ତକ ଦୁଇ ସମାନ କେତେ? ଚାରି। ତାହେଲେ 4 ଏକକ କ'ଣ ହେଇଯିବ ଆମର? ଆର୍ଟା ପାଇଗଲେ। ଠିକ୍ ଅଛି। ତାହେଲେ ଆମେ ଡି ଆଉ ଆର୍ ମଧ୍ୟରେ ଏଇଟା ହେଲା ସମ୍ପର୍କ, ମନେ ରଖିବ। ଠିକ୍ ଅଛି। ତାପରେ ଦେଇଛି ଦେଖ, ତାପରେ ଦେଇଛି ପରିଧି। ପରିଧି କ'ଣ? ଏଇଟାକୁ ଆମେ କହିବା ପରିଧି। ଠିକ୍ ଅଛି। ଏଇଟାକୁ ଆମେ କହିଲେ ତାହେଲେ କ'ଣ? ପରିଧି। ତାପରେ ଅର୍ଦ୍ଧବୃତ୍ତ କ'ଣ? ଅର୍ଦ୍ଧବୃତ୍ତ ହେଉଛି, ଏଇଟାକୁ କହିବା ଆମେ ଅର୍ଦ୍ଧବୃତ୍ତ, ମାନେ ବୃତ୍ତର ଅଧାଟାକୁ ଆମେ କହିବା ଅର୍ଦ୍ଧବୃତ୍ତ। ତାହେଲେ ଅର୍ଦ୍ଧବୃତ୍ତର ଦେଖ, ଏଇଟା ଦେଇଛି, ଚାପଟା ଦେଇଛି। କ'ଣ ଦେଇଛି? XPY। XPY କ'ଣ? XPY ଏଇଟା ଗୋଟେ ଅର୍ଦ୍ଧବୃତ୍ତ, ଏଇଟା ଗୋଟେ ଚାପ। ତାପରେ ଆଉ ଗୋଟେ କ'ଣ ହେବ? XQY। ଏଇଟା ହେଲା ଦୁଇଟି ଅର୍ଦ୍ଧବୃତ୍ତ। ଇଏ ଗୋଟେ ଅର୍ଦ୍ଧବୃତ୍ତ, ଇଏ ଗୋଟେ ଅର୍ଦ୍ଧବୃତ୍ତ। ଠିକ୍ ଅଛି। ଏମାନଙ୍କର ମାପକୁ କ'ଣ କୁହାଯାଏ? ଅର୍ଦ୍ଧ ପରିଧି କୁହାଯାଏ। ତାହେଲେ ଅର୍ଦ୍ଧ ପରିଧି କ'ଣ ହେବ? ଦେଖ, ଏ ପରିଧିଟା କ'ଣ? ପରିଧିଟା ଏଇଟା ଟୋଟାଲଟା ପରିଧିଟା। ଆଉ ଅର୍ଦ୍ଧ ପରିଧି କହିଲେ ଏଇଟାକୁ କୁହାଯିବ ଅର୍ଦ୍ଧ ପରିଧି। ବୁଝିପାରିଲ କି ନାହିଁ? ଠିକ୍ ଅଛି। ତାପରେ ଦେଖ, ତାପରେ ଆମେ ଦେଖିବା ବୃତ୍ତର ପରିଧି ପାଇଁ ସୂତ୍ର କେମିତି ବାହାର କରିବା। ବୃତ୍ତର ପରିଧି କେମିତି ବାହାର କରିବା? ମନେକର ଏଇଟା ଗୋଟେ ଦେଇଛେ ବୃତ୍ତଟେ। ବୃତ୍ତଟେ, ତାହେଲେ ଏୟାର ଦୈର୍ଘ୍ୟଟା ଆମେ କେମିତି ଜାଣିବା? ଯଦି ଆମେ ଛୋଟ ବୃତ୍ତଟେ ହେଇଥିବ, ଆମେ କ'ଣ କରିବା? ଏଠାରେ ଗୋଟେ ଏଠାରେ ଗୋଟେ ସୂତାଟା ଏଇଠୁ ଷ୍ଟାର୍ଟ କରିବା। ଏଇଠୁ ସୂତାଟା ଷ୍ଟାର୍ଟ କରିକି ଏମିତି ବୁଲେଇବା। ସୂତାଟା ବୁଲେଇ ବୁଲେଇ ଏଇଠି କରିବା। ତାହେଲେ ଏଇ ସୂତାର ତାପରେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ସେ ସୂତାଟାକୁ ମାପିଦେବା। ତାହେଲେ ସ୍କେଲ୍ ସାହାଯ୍ୟରେ ସୂତାଟା ଯେତିକି ହେବ, ତାହେଲେ ବୃତ୍ତର ପରିଧିଟା ସେତିକି ଯିବ। କିନ୍ତୁ ବୃତ୍ତର ଆକାର ଯଦି ବହୁତ ବଡ଼ ହେଲା, ଆମେ ସୂତା ଦ୍ୱାରା କେତେ ମାପିବା? ସେଥିପାଇଁ ବୃତ୍ତର ପରିଧି ପାଇଁ ସୂତ୍ର ଦେଇଛନ୍ତି। ସେ ସୂତ୍ର କିଏ ଦେଇଛନ୍ତି? ପ୍ରଥମେ ଦେଇଛନ୍ତି ସୁଇସ୍ର ଗଣିତଜ୍ଞ ଜୋହାନ ଲାମ୍ବର୍ଟ। ଠିକ୍ ଅଛି। ତାହେଲେ ବୃତ୍ତର ପରିଧିର ସୂତ୍ର କ'ଣ? ବୃତ୍ତର ପରିଧି ସୂତ୍ର ହେଉଛି 2πr। କ'ଣ? 2πr। ତାହେଲେ ଏଇ ଜିନିଷଟା ମନେ ରଖିବ। ବୃତ୍ତର ପରିଧି ସୂତ୍ର ହେଲା 2πr, 2π ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ପାଇଟା ଗୋଟେ କ'ଣ? ଅପରିମେୟ ସଂଖ୍ୟା। ଆଉ ପାଇର ମାନ କେତେ? 22/7। ଭଗ୍ନାଂଶରେ କହିଲେ 22/7, କିନ୍ତୁ ଯଦି ଆମ ଦଶମିକରେ କହିବା, 3.1415 ବା 3.141 କିମ୍ବା √10। ଠିକ୍ ଅଛି। ତାହେଲେ ଏଇ ଜିନିଷଟା ମନେ ରଖିବ। ତାହେଲେ ଏଇଠି ମନେ ରଖିବା କଥା କ'ଣ? ବୃତ୍ତର ପରିଧି ସୂତ୍ର ହେଲା 2πr। ଠିକ୍ ଅଛି। ଆଉ ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ଗୋଟେ ହେଲା 22/7, ଆଉ ଗୋଟେ କେତେ? 3.1415 ବା 3.141। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ବୃତ୍ତର ଚାପ କ'ଣ? ବୃତ୍ତର ଚାପ କ'ଣ ଦେଖିବା। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଏ ବିକୁ ଏ ବି, ଏ ଓ ବି, ମାନେ ଏଇଟା, ଏଇଟା ଆଉ ଏଇଟା ବୃତ୍ତର କେନ୍ଦ୍ର ଓ ସହିତ ସଂଯୋଗ ହେଇଛି ଗୋଟେ। ତାହେଲେ ଏ ଓ ବି, ଏଇ କୋଣଟା କେତେ? ଥିଟା ଡିଗ୍ରୀ ଦେଇଛି। ତାହେଲେ ଏଇ ଥିଟାଟାକୁ କ'ଣ କହିବା? ବୃତ୍ତର ଚାପ। ତାହେଲେ ଚାପର ଏଇଟା ହେଲା ଏ ଏକ୍ସ ବିଟାକୁ ଗୋଟେ କହିବା ଆମେ କ'ଣ? ଚାପ। ବୃତ୍ତର ଚାପ ଦୈର୍ଘ୍ୟର ସାନ ବଡ଼ ଅନୁସାରେ କେନ୍ଦ୍ରସ୍ଥ କୋଣର ପରିମାଣ ଅଥବା ସମ୍ପୃକ୍ତ ଚାପର ଡିଗ୍ରୀ ମାପକ ହ୍ରାସ ବୃଦ୍ଧି ଘଟିଥାଏ। ଠିକ୍ ଅଛି। ତାପରେ ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପକ କୁହାଯାଏ। ତାହେଲେ ଏଇ ଯେଉଁ ଚାପ ଦେଇଛି ଏ ଏକ୍ସ ବି, ତାହେଲେ ଏଇ ଚାପ ସହିତ ସମ୍ପୃକ୍ତ ଏଠି କ'ଣ ଦେଇଛି? ଏ ଏକ୍ସ ବି ଚାପ। ଏଇ ଚାପ ସହିତ ସମ୍ପୃକ୍ତ କୋଣ କିଏ? ଏ ଓ ବି କୋଣ ବା ଥିଟା ଡିଗ୍ରୀ। ଥିଟା ଡିଗ୍ରୀ ଦେଇଛି। ଠିକ୍ ଅଛି। ତାପରେ ଦେଖ, ତାହେଲେ ଆମେ ଚାପର ଦୈର୍ଘ୍ୟ କେମିତି ବାହାର କରିବା? ଏଠି ଯେଉଁ ବୃତ୍ତର ଚାପର ଦୈର୍ଘ୍ୟ କେମିତି ବାହାର କରିବା? ମନେକର ଚାପର ଦୈର୍ଘ୍ୟଟାକୁ ଆମେ ଏଲ୍ ଏକକ ନେଲେ, ଆଉ ବୃତ୍ତର ପରିଧିଟା ତ ଆମେ ଏବେ ପଢ଼ିଲେ 2πr। ଚାପର ଡିଗ୍ରୀ ମାପକଟା କ'ଣ? ଥିଟା ଡିଗ୍ରୀ। ତାହେଲେ କ'ଣ ହେବ? ତାହେଲେ ବୃତ୍ତର ଚାପ ଏଲ୍ ସେ ସମାନ କ'ଣ ହେବ? ଥିଟା ଡିଗ୍ରୀ ବିଭକ୍ତକ 360 ଡିଗ୍ରୀ ଗୁଣନ 2πr। ବୁଝିପାରିଲ କି ନାହିଁ? କିମ୍ବା କ'ଣ ଲେଖିପାରିବା? ଥିଟା ବିଭକ୍ତକ 180 ଗୁଣନ ପାଇ ଆର୍। କ'ଣ ପାଇଁ ନା ଟୁଟା ଏପଟେ କଟିଯିବ, 180 ହେଇଯିବ। ଠିକ୍ ଅଛି। ତାହେଲେ ଥିଟା ବିଭକ୍ତକ 180 ଗୁଣନ ଆର୍। ଏଇ ଦୁଇଟା ସୂତ୍ର ଭଲସେ ମନେ ରଖିଥିବ। ଏଇ ଦୁଇଟା ସୂତ୍ର ତୁମର ନେକ୍ସଟ ଯେତେବେଳେ ପ୍ରୋବ୍ଲେମ୍ ସଲ୍ଭ କରିବା, ଏଇ ଦୁଇଟା ସୂତ୍ର ଆମର ଦରକାର ହେବ। ଗୋଟେ ଜିନିଷ ମନେ ରଖିବ, ପରିଧି ସୂତ୍ର ହେଲା 2πr, ଆଉ ଏଇ ଯେଉଁ ବୃତ୍ତର ଚାପର ସୂତ୍ରଟା ମନେ ରଖିବ। ଠିକ୍ ଅଛି। ତାପରେ ଦେଖ, ତାପରେ ଦେଖିଛ ବୃତ୍ତ କଳା ଦେଇଛି। ବୃତ୍ତ କଳା କ'ଣ? ଏଇଠି ଦେଖ, ଏଠି କ'ଣ କହିଛି? ମନେକର ଏଠି ଦେଇଛି, ଓ କୁ କେନ୍ଦ୍ର କରି ଏ ଏକ୍ସ ବି ଚାପ କାହା ସହିତ ସଂଯୁକ୍ତ ଅଛି? ଓ ଏ ରେଖାଖଣ୍ଡ ଆଉ ଓ ବି ରେଖାଖଣ୍ଡ। ତାହେଲେ ଆମେ ଏଇଠି କ'ଣ କହିପାରିବା? ଏଇଠି କହିବା କି, ଦେଖ ଟିକେ, ଦେଖ, ଏଇଟା ଭଲସେ ବୁଝ। ତାହେଲେ ଏଇଠି ଯେଉଁ ଚାପଟା ଦେଇଛି ଏ ଏକ୍ସ ବି, ଏଇ ଏ ଏକ୍ସ ବିଟା କାହା ସହିତ ଲାଗିଛି? ବୃତ୍ତର କେନ୍ଦ୍ର ସହିତ ଓ ଏ ରେଖାଖଣ୍ଡ ଆଉ ଓ ବି ରେଖାଖଣ୍ଡ। ତାହେଲେ ଏଇଟାକୁ ଗୋଟେ କହିବା ଆମେ କ'ଣ? ବୃତ୍ତ କଳା। ବୁଝିପାରିଲ କି ନାହିଁ? ତାହେଲେ OAXB, ଏଇଟା ଗୋଟେ ବୃତ୍ତ କଳା। ଏଇଟା ହେଲା କ୍ଷୁଦ୍ର ବୃତ୍ତ କଳା। ସେମିତି ବୃହତ ବୃତ୍ତ କଳାଟା କହିଲେ କ'ଣ କହିବ? ସେମିତି OAYB, ଏଇଟା ଗୋଟେ ଆମେ ବୃହତ ବୃତ୍ତ କଳା କହିପାରିବା। ବୁଝିପାରିଲ କି ନାହିଁ? ତାହେଲେ ବୃତ୍ତ କଳା କହିଲେ କ'ଣ ବୁଝିପାରିଲ? ଆଉ ଗୋଟେ ଜିନିଷ ଏଠି ମନେ ରଖିବ, ବୃତ୍ତ କଳାର ଆମେ ପରିସୀମା କିପରି ବାହାର କରିବା? ବୃତ୍ତ କଳାର ପରିସୀମା ଦେଖ, ବୃତ୍ତ କଳାଟା ଏଇଟା ଦେଖ, ଧରକର ଆମର ବୃତ୍ତ ଏଇଟା, ଧରକର ଆମର କେନ୍ଦ୍ରବିନ୍ଦୁ ଏଇଟା ଗୋଟେ, ଏଇଟା ଏମିତି ଦେଇଛି OAXB। ତାହେଲେ। ଏ ଯେଉଁ AXB ଚାପଟା କାହା ସହିତ ମିଶିଛି? ୟା ସହିତ ଓ ୟା ସହିତ। ଏଇଗୁଡ଼ା ଗୋଟେ ଗୋଟେ ବୃତ୍ତର କ'ଣ? ଏଗୁଡ଼ା ଗୋଟେ ଗୋଟେ ତାର ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇଠି କ'ଣ ଦେଇଛି ଦେଖ। OA plus OB, ଏଇଟା ମିଶାଣ ଏଇଟା, ତାହେଲେ AXB, ଏଇଟାକୁ ମିଶାଇ ଦେଲେ ଏଇଟା ଆମର ବୃତ୍ତଗୋଳାର ପରିସୀମା ପାଇଯିବା। ତାହେଲେ ଏଠି ସୂତ୍ରଟା ଦେଇଛି, ଏଇ ସୂତ୍ରଟା ମନେ ରଖିବ। ବୃତ୍ତଗୋଳାର ପରିସୀମା ସୂତ୍ର କ'ଣ? 2r। 2r କ'ଣ ପାଇଁ ନା OA plus OB। ତାହେଲେ ଏଇ ଦୁଇଟା ହେଲା 2r। 2r plus l, ଏଇଟାକୁ ଆମେ ଏଲ୍ ବନେଇ ନେଇଥିଲେ। ତାହେଲେ ବୃତ୍ତଗୋଳାର ପରିସୀମା ହେଲା 2r plus L. ଏଇ ଜିନିଷଟା ମନେ ରଖିବ, ଠିକ୍ ଅଛି? ଆଉ ଗୋଟେ କ'ଣ ଦେଇଛି? ଏଇଟା ଆମକୁ ଦେଇଥିଲା କେତେ? Theta degree, theta degree. ତାହେଲେ ଏଠି କ'ଣ ଦେଇଛି ଦେଖ। AXB ଚାପଟା କେତେ ହେଉଛି? XB ଚାପଟା ଯଦି ଥିଟା ଡିଗ୍ରୀ ହେଉଛି, ତାହେଲେ ଏଇଠି ୱାଇଟା ନେଲେ AYB ଚାପଟା କେତେ ହେବ? ଏଟା ଥିଟା ହେଇଗଲା ମାନେ ଆମର ଟୋଟାଲଟା ଆମର 360। ଇଏ ଥିଟା ହେଇଗଲା ମାନେ ଇଏ କେତେ ହେବ? 360 ଡିଗ୍ରୀ ମାଇନସ୍ ଥିଟା ଡିଗ୍ରୀ। ବୁଝିପାରିଲ କି ନାହିଁ ଏଇଟା? ତାହେଲେ କ'ଣ ଠିକ୍ ଅଛି। ତାପରେ ଦେଖ, ଆମକୁ କିଛିଟା ଏକ୍ଜାମ୍ପଲ୍ ଦେଇଛି। ଏକ୍ଜାମ୍ପଲ୍ କିଛିଟା ଦେଇଛି, ସେ ଏକ୍ଜାମ୍ପଲ୍ ଗୁଡ଼ା ବହିରେ, ସେଇ ଏକ୍ଜାମ୍ପଲ୍ ଗୁଡ଼ା ଆମେ ସଲ୍ଭ କରିବା। ଦେଖ, ପ୍ରଥମ ଉଦାହରଣରେ କ'ଣ ଦେଇଛି? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 21 ସେଣ୍ଟିମିଟର, ଏହାର ପରିଧି ସୂତ୍ର। ଦେଖ, ପରିଧି ସୂତ୍ରଟା ମୁଁ କହିଥିଲି। ପରିଧି ସୂତ୍ର କ'ଣ? ବୃତ୍ତର ପରିଧି ସୂତ୍ର ହେଲା 2πr। ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। ତାହେଲେ କ'ଣ ଦେଇଦେଇଛି ଆମର? ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଆର୍ ସମାନ 21 ସେଣ୍ଟିମିଟର। ତାହେଲେ ପରିଧି ପଚାରିଛି। ପରିଧି ସୂତ୍ର କ'ଣ? ପରିଧି ସୂତ୍ର ହେଲା 2πr। ତାହେଲେ ଏଠାରେ ଆର୍ କେତେ? 21 ସେଣ୍ଟିମିଟର। ଆମକୁ ପାଇ ଦେଇଦେଇଛି 22 ସହିତ 7 ନେବାକୁ। ତାହେଲେ ଏଠି ସେଇଟା ପକାଇଦେବା। 2 ଗୁଣନ ପାଇର ମୂଲ୍ୟ ଏଠି 22 ସହିତ 7, 22 ବ୍ୟକ୍ତ 7 ଗୁଣନ ଆର୍ କେତେ? ଆର୍ ହେଲା 21। କାଟିଦେବା, 7 ତିରି 21। ତାହେଲେ କେତେ ବାହାରିଲା ଆମର? 2 ଗୁଣନ 22 ଗୁଣନ 3। ଠିକ୍ ଅଛି। ଦେଖ, 2 ତିରି 6 ଗୁଣନ 22 ଗୁଣିଦେବା, ଯେତିକି ହେବ 212। 2 ନେଲା 1, 212 1 13। ତାହେଲେ 32 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ତାହେଲେ ଏତିକି ହେବ ବୃତ୍ତର ପରିଧି। ଠିକ୍ ଅଛି। ତାହେଲେ ଆମେ କରିପାରିଲେ। ପ୍ରଥମ ଏକ୍ଜାମ୍ପଲ୍ କ'ଣ ଦେଇଥିଲା? ତାହେଲେ ପ୍ରଥମ ଏକ୍ଜାମ୍ପଲ୍ ଦେଇଥିଲା ଆମକୁ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲା, ଏହାର ପରିଧି ବାହାର କରିପାରିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ଶଗଡ଼ ଚକର ଅକ୍ଷର ଦୈର୍ଘ୍ୟ ଦେଇଛି 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକ 45 ଥର ଘୂରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ଗୋଟେ ଶଗଡ଼ ଚକ ଦେଇଛି। ଏଇଟା ମନେକର ଗୋଟେ ଶଗଡ଼ ଚକ। ତାହେଲେ ଶଗଡ଼ ଚକର ଅରର ଦୈର୍ଘ୍ୟଟା କେତେ ଦେଇଛି ତମର? 91 ସେଣ୍ଟିମିଟର। ତାହେଲେ ଅରର ଦୈର୍ଘ୍ୟ ମାନେ କ'ଣ? ଅରଟା ହେଉଛି ଆମର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧଟା ଏଇଟାକୁ କୁହାଯାଏ ଅର। ଯେଉଁ ଚକ ଗୁଡ଼ାକ ଏମିତି ଏମିତି ଥାଏ, ତାହେଲେ ଏଇଟା ହେଉଛି ଆମର ଅର। ଅରଟା କେତେ ଦେଇଦେଇଛି? 91 ସେଣ୍ଟିମିଟର। ତାହେଲେ ଆମକୁ ଦେଇଦେଇଛି କ'ଣ? ଆର୍ଟା ଦେଇଦେଇଛି କେତେ? 91 ସେଣ୍ଟିମିଟର ଦେଇଦେଇଛି। ଠିକ୍ ଅଛି। ତାହେଲେ ଆର୍ଟା ଦେଇଦେଇଛି 91 ସେଣ୍ଟିମିଟର ମାନେ ଯଦି ଚକଟା ଥରେ ବୁଲିବ, ଥରେ ବୁଲିବ ମାନେ କ'ଣଟା ବୁଲିବ? ତାର ବୃତ୍ତର ପରିଧିଟାକୁ ବୁଲିବ। ତାହେଲେ ୟାର ପରିଧି ବାହାର କରିଦିଅ। ପରିଧି, ଏଇଟା ଗୋଟେ ବୃତ୍ତ ହେଇଗଲା। ପରିଧି ସୂତ୍ର କ'ଣ? 2πr। Two, ଏଠି ପାଇର ମୂଲ୍ୟ 22 ସହିତ 7 ନେବାକୁ କହିଛି। 2 ଗୁଣନ ପାଇର ମୂଲ୍ୟ କେତେ? 22 ବିଭକ୍ତକ 7 ଗୁଣନ ଆର୍ କେତେ? 91। ଠିକ୍ ଅଛି। ଦେଖ, ଏଟା ଆମେ କାଟିଦେବା। 7ରେ କାଟିଦେଲେ କେତେ ହେବ? 7ରେ ହେଲା 13। ତାହେଲେ ଏଠି ଗୁଣିଦେବା, 2 ଗୁଣନ 22 ଗୁଣନ 13 ହେଲା। 13 ଦୁନେ 26 ଗୁଣନ 22। 26କୁ 22ରେ ଗୁଣିଦେଲେ କେତେ ହେଇଯିବ ଆମର? 26କୁ 22ରେ ଗୁଣିଦେଲେ ଆମର ହେଇଯିବ କେତେ? 572। ତାହେଲେ ବୃତ୍ତର ପରିଧି କେତେ ପାଇଗଲା ଆମେ? 572 ସେଣ୍ଟିମିଟର। ମନେ ରଖ, ତାହେଲେ ବୃତ୍ତଟାକ ଏଇ ଯେଉଁ ଚକଟା ଥରେ ଘୁରିଲେ ମାନେ କ'ଣ? ଥରେ ଘୁରିଲେ 72 ସେଣ୍ଟିମିଟର ଯାଉଛି। ମାନେ ଚକଟି ଏକ ଥର ବୁଲିଲେ ଯାଉଛି କେତେ? 572 ସେଣ୍ଟିମିଟର। କେତେ ବୁଲିବାକୁ ଆମକୁ କହିଛି? ଦେଖ, ଆମକୁ ବୁଲେଇବାକୁ କହିଛି କେତେ? ଏଠି ଦେଖ, 45 ଥର ବୁଲିବାକୁ କହିଛି। ତାହେଲେ ଥରେ ବୁଲିଲେ ଯାଉଛି 572 ଥର। 45 ଥର ବୁଲିଲେ କେତେ ଯିବ? 45 ଥର ବୁଲିଲେ କେତେ ହେବ? 572 ଗୁଣନ 45। ବୁଝିପାରିଲ କି ନାହିଁ? 572 ଗୁଣନ 45 କେତେ ବାହାରିବ ତୁମର ଆନ୍ସର୍? 25,740 ସେଣ୍ଟିମିଟର। ଠିକ୍ ଅଛି। ୟାକୁ ଯଦି ଆମେ ମିଟରରେ ପରିଣତ କରିଦେବା, କ'ଣ ହେବ? କ'ଣ ହେବ? 257 ମିଟର 40 ସେଣ୍ଟିମିଟର। ତାହେଲେ 45 ଥର ବୁଲିବା ପାଇଁ ସେ କେତେ ବାଟ ଯିବ? ଟୋଟାଲି ତୁମର 257 ମିଟର 40 ସେଣ୍ଟିମିଟର ବାଟ ଯିବ। ଠିକ୍ ଅଛି। ତାହେଲେ ଆମେ ଏଇ କୋଶ୍ଚିନ୍ଟା କରିପାରିଲେ। କ'ଣ କୋଶ୍ଚିନ୍ ଦେଇଥିଲା, ଆଉ ଥରେ ଦେଖ। ଗୋଟେ ଶଗଡ଼ର ଚକର ଅରର ଦୈର୍ଘ୍ୟ ଦେଇଥିଲା 91 ସେଣ୍ଟିମିଟର। ତାର ପଚାରିଥିଲା କ'ଣ, ସେ ଚକଟି 45 ଥର ବୁଲିଲେ କେତେ ଆସିଲା? ତାହେଲେ ଉଦାହରଣ 3। ଉଦାହରଣ 3 କ'ଣ ଦେଇଛି? 28 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି କେତେ 5 ଟଙ୍କା 50 ଟଙ୍କା 5 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବାକୁ କହିଛି। ଦେଖ, ଏଠି ଗୋଟେ ଅର୍ଦ୍ଧବୃତ୍ତ କହିଛି। ଅର୍ଦ୍ଧବୃତ୍ତ କ'ଣ? ଏଇଟା ଗୋଟେ ହେଲା ଆମର ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ପରିଧି ଆମେ ବାହାର କରିପାରିବା। ଅର୍ଦ୍ଧବୃତ୍ତର ପରିଧି ବା ପରିସୀମା। ଅର୍ଦ୍ଧବୃତ୍ତର ଏଇଟା ଗୋଟେ କ'ଣରେ ଆମର? ଏଇଟା କ'ଣ? ଏଇଟା ହେଲା ବ୍ୟାସ। ବ୍ୟାସ ବା ବ୍ୟାସଟାକୁ ଆମେ କ'ଣ 2r କରିପାରିବା। ଆଉ ଏଇଟା କ'ଣ? ଏଇଟା ହେଲା ଅର୍ଦ୍ଧ ପରିଧି। ଅର୍ଦ୍ଧ ଆମର ପୁରା ପରିଧିଟା ହେଲା 2πr। ଅର୍ଦ୍ଧ ପରିଧିଟା କେତେ ହେବ? ବାଇ 2। କେତେ ହେବ ଏଇଟା? ତାହେଲେ ଏଇଟା ହେବ πr। ତାହେଲେ ଏଠୁ ଆମେ କ'ଣ ପାଇପାରିଲେ? ଅର୍ଦ୍ଧବୃତ୍ତର ପରିଧି ପାଇଗଲେ। ଅର୍ଦ୍ଧବୃତ୍ତର ପରିଧି କେତେ? πr plus 2r। ଆମକୁ ଆର୍ଟା କେତେ ଦେଇଛି? ଆର୍ଟା ଏଇଟା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆର୍ କେତେ ଦେଇଛି? 28 ମିଟର। 28 ମିଟର ମାନେ ଆମେ ଅର୍ଦ୍ଧବୃତ୍ତର ପରିଧି ପାଇପାରିବା। ପରିଧି କ'ଣ? πr plus 2r। ପାଇର ମୂଲ୍ୟ କେତେ? 22 ବିଭକ୍ତ 7 ନେବାକୁ କହିଛି। ପାଇ କେତେ? 22 ବିଭକ୍ତ 7 ଗୁଣନ ଆର୍ କେତେ? 28 ମିଶାଣ 2 ଗୁଣନ ଆର୍ କେତେ? 28। ତାପରେ 7 ଚଉ 28, 22 ଚଉ କେତେ? 88 ମିଶାଣ 28 ଦୁନେ 56। 56 ମିଶାଇ ଦେଲେ କେତେ? 8 6 14, 4 ନେଲେ 1, 14। ଏତିକି ମିଟର। ତାହେଲେ ଆମେ କ'ଣ ପାଇଗଲେ? ଅର୍ଦ୍ଧବୃତ୍ତର ପରିଧିଟା ପାଇଗଲେ। କେତେ? 144 ମିଟର। ଦେଖ, ଏଇଟା ଅର୍ଦ୍ଧବୃତ୍ତର ପରିଧିଟା ପାଇଗଲେ 144 ମିଟର। ଆମକୁ ଦେଇଛି କ'ଣ? ଆମେ ଦେଖ, ଆମେ ଯେତେବେଳେ ବାଡ଼ ଦେବା ବା ଆବଦ୍ଧ କରିବା, ଜମିକୁ ବାଡ଼ ଦେବା, କାହା ଉପରେ ବାଡ଼ ଦେବା? ପରିସୀମା ଉପରେ ବାଡ଼ ଦେବା। ପରିସୀମା ବା ପରିଧି ଉପରେ ବାଡ଼ ଦେବା। ତାହେଲେ ଅର୍ଦ୍ଧବୃତ୍ତର ପରିଧିଟା ପାଇଗଲେ ଆମେ। ତାହେଲେ ମିଟର, ଦେଖ, ଅର୍ଦ୍ଧବୃତ୍ତର ପରିଧିଟା କେତେ ପାଇଗଲେ? 144 ମିଟର। ତାହେଲେ 1 ମିଟର ପ୍ରତି ଖର୍ଚ୍ଚ ହେଲା 5 ଟଙ୍କା 50 ପଇସା। 144 ମିଟର ପ୍ରତି ଆମେ କେତେ ବାହାର କରିଦେବା, ସେଇଟା ଲେଖିପାରିବା ଆମେ। ଦେଖ, 1 ମିଟର ପ୍ରତି ଖର୍ଚ୍ଚ ସମାନ 5 ଟଙ୍କା 50 ପଇସା। ତାହେଲେ 144 ମିଟର ପ୍ରତି ଖର୍ଚ୍ଚ କେତେ ହେବ? 5 ଟଙ୍କା 50 ପଇସା ଗୁଣନ କେତେ? 144 ଆସିବ। 144 ସହିତ 5 ଟଙ୍କା 50 ପଇସା ଗୁଣ ଦେଲେ କେତେ ହେଇଯିବ ଆମର? 792 ଟଙ୍କା। ବୁଝିପାରିଲ କି ନାହିଁ? 792 ଟଙ୍କା। ତାହେଲେ ଆମକୁ କୋଶ୍ଚିନ୍ କ'ଣ ଦେଇଥିଲା? କେତେ ଟଙ୍କା ଖିସା ହେବ, କେତେ ଟଙ୍କା ଖର୍ଚ୍ଚ ହେବ? କେତେ ହେବ ତାହେଲେ? 792। ଠିକ୍ ଅଛି। ତାପରେ ଦେଇଛି ଦେଖ, ଉଦାହରଣ 5ରେ କ'ଣ ଆମକୁ ଦେଇଛି? ଉଦାହରଣ 5ରେ ଦେଇଛି, ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ ଦେଇଛି 484 ବର୍ଗ ସେଣ୍ଟିମିଟର। ଉକ୍ତ ତାରକୁ ବଙ୍କାଇ ଏକ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ? ଦେଖ, ବର୍ଗଚିତ୍ର ଏଇଟା ମନେକର ଗୋଟେ ବର୍ଗଚିତ୍ର। ବର୍ଗଚିତ୍ରର କ୍ଷେତ୍ରଫଳ କେତେ ଦେଇଦେଇଛି? 484 ବର୍ଗ ସେଣ୍ଟିମିଟର। ଦେଖ, କ୍ଷେତ୍ରଫଳ ଆମକୁ ଦେଇଦେଇଛି। କ୍ଷେତ୍ରଫଳରୁ ଆମେ ବାହୁ ପାଇପାରିବା। ବାହୁ କରିକି ଆମେ ଯଦି ପରିସୀମାଟା ବାହାର କରିଦେବା, ପରିସୀମାଟା ପାଇଗଲେ କ'ଣ, ଆମେ ତାରର ଦୈର୍ଘ୍ୟ ପାଇଯିପାରିବା। ତାରର ଦୈର୍ଘ୍ୟ ପାଇଯିବା ମାନେ କ'ଣ? ଏଇ ତାରଟାକୁ ନେଇକି ଆମେ ବୃତ୍ତ କରିବା। ତାହେଲେ ଏଇ ତାରର ଦୈର୍ଘ୍ୟ ଯାହା, ବୃତ୍ତର ପରିଧି ସେୟା। ତାହେଲେ ଏଇ ପରିସୀମା ଯାହା ହେଇଯିବ, ଆମର ଏଇ ବୃତ୍ତର ପରିଧି ମଧ୍ୟ ସେୟା ହେଇଯିବ। ତାହେଲେ ବୃତ୍ତର ପରିଧି ପାଇଗଲେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ପାଇଯିବା। ସେଇଥିପାଇଁ ତାହେଲେ କ'ଣ କରିବା ଆମେ? କ୍ଷେତ୍ରଫଳ ଦେଇଛି, ଲେଖିବ ବର୍ଗଚିତ୍ରର କ୍ଷେତ୍ରଫଳ। ବର୍ଗ ଚିତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଦେଇଛି ଆମକୁ? କ୍ଷେତ୍ରଫଳ ଦେଇଛି ସମାନ 484 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। କେତେ ଦେଇଛି? 484 ବର୍ଗ ସେଣ୍ଟିମିଟର। ଆମକୁ କ୍ଷେତ୍ରଫଳ ଜଣାଥିଲେ ବାହୁର ଦୈର୍ଘ୍ୟ କେମିତି ପାଇବା? କ'ଣ ପାଇଁ ନା ଆମେ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ସେଥିପାଇଁ ବାହୁ ସୂତ୍ର କ'ଣ ହେବ? ବାହୁ ସମାନ କ୍ଷେତ୍ରଫଳର ବର୍ଗମୂଳ। ତାହେଲେ କ୍ଷେତ୍ରଫଳ କେତେ? 484, ତାର ବର୍ଗମୂଳ। 484ର ବର୍ଗମୂଳ କେତେ ବାହାରିବ ଆମର? 22 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଆମେ ବାହୁ ପାଇଗଲେ କେତେ? 22 ସେଣ୍ଟିମିଟର। ଦେଖ, ଆମେ ବର୍ଗଚିତ୍ରର ବାହୁ ପାଇଗଲେ 22 ସେଣ୍ଟିମିଟର, ତାର ପରିସୀମା ପାଇପାରିବା କି ନାହିଁ? ତାର ପରିସୀମା ସୂତ୍ର କ'ଣ? ପରିସୀମା ସୂତ୍ର କ'ଣ? ଚାରି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଚାରି ଗୁଣନ ଗୋଟିଏ ବାହୁ କେତେ? 22। ଚାରି ଗୁଣନ ବାହୁର ଦୈର୍ଘ୍ୟ କେତେ? ତାହେଲେ ଚାରି ଗୁଣନ 22 ଚଉ 88। 88 ସେଣ୍ଟିମିଟର ପାଇଗଲେ ଆମେ। ତାହେଲେ ପରିସୀମାଟା ପାଇଗଲେ କେତେ ଆମେ? 88 ସେଣ୍ଟିମିଟର। ତାହେଲେ ଏଠି ଦେଖ, ଏଇ ଯେଉଁ ଚତୁର୍ଭୁଜର ପରିସୀମା ଯେଉଁଟା, ବୃତ୍ତର ପରିଧି ମଧ୍ୟ ସେଇଟା। ତାହେଲେ ବୃତ୍ତ ଯଦି ଆମେ ଚତୁର୍ଭୁଜର ପରିସୀମା ପାଇଗଲେ, ତାହେଲେ ଆମେ ଏଇ ପରିସୀମା ଯେଉଁଟା, ବୃତ୍ତର ପରିଧି ମଧ୍ୟ ସେଇଟା। ତାହେଲେ ବୃତ୍ତର ପରିଧି ସମାନ କେତେ? 88 ସେଣ୍ଟିମିଟର। ବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ଆର୍। 2 ପାଇ ଆର୍ ସମାନ କେତେ? 88 ସେଣ୍ଟିମିଟର। ହେଲା। ଏଠୁ ଆମେ ଆର୍ ପାଇପାରିବା। ପାଏର ମୂଲ୍ୟ କେତେ ଦେଇଛି ଆମକୁ? ପାଏର ମୂଲ୍ୟ ଦେଇଛି 22 ସହିତ 7। ସେଇଟା ଆମେ ନେବା ଏଠି। ଦେଖ, ତାହେଲେ ଆର୍ଟା ବାହାର କରିବା ଆମେ। ଆର୍ଟା ସେପଟେ ଗଲେ କ'ଣ ହେବ? ଏଗୁଡ଼ାକ ଗଲେ 88 ଗୁଣନ ପାଏର ମୂଲ୍ୟ 22 ସହିତ 7, ସେପଟେ ଗଲେ 7 ବିଭକ୍ତ 22 ହେଇଯିବ। ଦୁଇଟା ଏପଟେ ଗୁଣନ ଅଛି, ସେପଟେ ଆସିଲେ ହରଣ ହେଇଯିବ। 22 ଚଉ 88, ଦୁଇ କାଟିଲେ ଦୁଇ। ତାହେଲେ ଆର୍ର ମୂଲ୍ୟ କେତେ ପାଇଗଲା? 14 ସେଣ୍ଟିମିଟର। ତାହେଲେ ଆର୍ର ମୂଲ୍ୟ ଆମେ କେତେ ପାଇଗଲେ? 14 ସେଣ୍ଟିମିଟର। ଯେଉଁଟା ଆମକୁ ବ୍ୟାସାର୍ଦ୍ଧ ପଚାରିଥିଲା କେତେ, ଆନ୍ସର୍ ପାଇଗଲେ ଆମେ 14 ସେଣ୍ଟିମିଟର। ଠିକ୍ ଅଛି। ଓକେ ଷ୍ଟୁଡେଣ୍ଟସ୍, ଆଜି ପାଇଁ ସେତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ଏକ୍ସରସାଇଜ୍ କରିବା ଏବଂ ରେଷ୍ଟ ଯେଉଁଗୁଡ଼ା ରହିଗଲା ସେଗୁଡ଼ା କରିବା। ଯଦି କ୍ଲାସ୍ଟିକୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thank you.